ସାଙ୍ଗ ଏଠି ଏମିତି କେଉଁଠି ଆଇଛୁ ରେ? ଚାଲୁନୁ ରଜଟା ପରା ରେ ଟିକେ ଦୋଳି ଫୋଳି ଖେଳିବା ନା ଆଉ। ଆଚ୍ଛା କେହି ତ ନଥିଲେ ତୁ ଆସିଲୁଣୁ ଚା ଯିବା ଆଉ। ଆଚ୍ଛା ଏ ସାଙ୍ଗ ଶୁଣ କିନ୍ତୁ ଗୋଟେ କଣ୍ଡିସନ ତୁ ମତେ 100 ଥର ପେଲୁ ମୁଁ ତତେ 100 ଥର ପେଲିବି। ଠିକ ଅଛି କଥାରେ କିନ୍ତୁ ଓଳିଛୁ ନା ଜମା ନାହିଁ। ତୁ ଆଗ ଖେଳୁ ହଁ ମୁଁ ତତେ ଆଗ ଡାକିଥିଲି। ମୁଁ ବା ତତେ ଟେକି ଟେକି ନେଇ ଆସିଲି। ମୁଁ ଆଗ ଡାକିଥିଲି ଆଗ ବସିବା କଥା। ମୁଁ ଖେଳିବି। ହଉ ଖେଳ ର ଭଲରେ ପେଲେଇବା। 1 2 ସାଇ ହେଇଗଲା ରେ ସାଇ ହେଇଗଲା ଏବେ କହିବି। ଆବେ ଯାଉଛୁ କୁଆଡେ? ଆସୁନୁ ମତେ ପେଲୁ। ଆଉ ମୁଁ ପେଲିବାକୁ ଜନ୍ମ ହେଇନି ବା ମତେ କିଏ ପେଲିଲେ ମୁଁ ଝୁଲିବାକୁ ଜନ୍ମ ହେଇଛି ବୁଝିଲୁ।